जगन्नाथ स्वामी नयन पथगामी भवत में भक्तों का अनुभूति कार्यक्रम प्रथम भक्तों को स्वागत करी आज्ञा मोर भंजनगर गंजाम बी लक्ष्मण पात्र भंजनगर आसिक पहुँचले आप पुरी रे प्रति मासुक आसंती ना वर्ष आज्ञा गत वर्ष मासे पर्यंत रही कार्तिक मास रे यही वर्ष कार्तिक मास रे रही होला दशहरा पूर्व बहुत मत टाइफाइड भाया बहुत बड़ ज्वर होगा विभिन्न प्रकार टेस्ट कलु टेस्ट कलु कि ना जगन्नाथ आज्ञा जगन्नाथ को कहली हे प्रभु आर वर्ष आम को मसे पंद डोरी लगे रखिल पूरी रे ये वर्ष आम को कहीं छाड़देल आपण जमी आम दी प्राणी के आम आउ थे जीवु हेले कहवापर केते दिन गलापर मोर ज्वर पूरा भल होगा बर्तमान पूरा ज्वर भल है मुझे चली पार नी खाइले बांती सबू एवं बर्तमान जगन्नाथ आशीर्वाद रु मु आरोग्य मते भगवान 12 वर्ष होता मते चार धाम कराई जगन्नाथ आमर बापा जगन्नाथ प्रेमी आम भी जगन्नाथ प्रेमी आ जगन्नाथ को छाड़देले आम राति पाइले ना धरले आमको अपवित्र लगुच पवित्र लगुनि ना धरले आम वैकुंठ गला भाया लगुच प्रभु जो दिन नाम न धरती मलिन लगे पूरा मलिन लगे जहाँकि गोटे मनीषर तार पावर नाला भाई आ जगन्नाथ आप सका उठला डाकदे आपणकर फूर्ति फ्रेश सबू भल लगे आड़े किए सुखरे रही पारे आमर ओडार चार कोटी ओडिया भाई मान जो अच्छा समस्त महाप्रभु को जगन्नाथ को डाकि था आपत तो निजे कहते महाप्रभु आप रोग भल है महाप्रभु आप भले अच्छा पर भल रही प्रभु नाम को आप सर्वदा प्रतिदिन धरी था ये जो नाम धरती कहते समय किसी थाए ना नाम धरवार सेमती समय ना आज्ञा समय जिते सुविधा मिलला नाम आटोमेटिक आमको रिसीव कर दूचे आज्ञा आम खाली रे शु जगन्नाथ को हेतु पड़ू खाइला टाइम जगन्नाथ को हेतु पड़ू आपद टाइम जगन्नाथ पड़ू विपद देले भी थ्रु रोच सुख देले भी द्वारा रोच दुख देले भी द्वारा दुख तो सी दिखती सुख तो सी दिखती सबुबले भक्त को सुख दे था दुख आम कर्म रू आम भोगी था प्रारब्ध कर्म जितेबले दुख कहले आपण भाषा रे महाप्रभु दुख दिखती दुख देखे आप दुख देला बेले सही जा आज्ञा परीक्षा करती आम से भावना आज यहाँ जगन्नाथ जो देखते आमको परीक्षा करीक्षा पास हेल्ले आमको आशीर्वाद अधिक मिल भगवान भक्त को परीक्षा कहीं करें परीक्षा करो भक्त ठीक अच्छी ना नहीं आउ ठीक रास्त जाऊँ ना मो कथा मानुचि ना ना आउ निश्चय जब मानुची से जगन्नाथ निश्चय ना मत डाकि ना आज्ञा मुझे जो प्रकार ज्वर थी आज्ञा आपत विश्वास कर चली पार नी खाई पार नी पेट काटार खाइार ना जगन्नाथ कहे किमी आज्ञा जमी आमको नि आर वर्ष डोरी लगे ए वर्ष डोरी न लगे आमको बड़ मन दुख हम आस्ते आस्ते ते आरोग्य करदे आज्ञा यहाँ निराट सत्य सत्य कहवापी क्षेत्र को समस्ते आसी था सत्यर ठाकुर को दर्शन करने आसी था आपण जो देह असुस्थता थिला केवल जगन्नाथ प्रति जो प्रगाढ़ विश्वास रही विश्वास बल आप आज सुस्थ हो महाप्रभु को दर्शन करने को आसुच आज जगन्नाथ आशीर्वाद रू मत सुजोग मिली ये सब कह ये आपणकर चैनल ये जय भक्त मानक चैनल हाउ धन्यवाद देवी आपन को जय जगन्नाथ टीवी पक्ष गोटे पुस्तक प्रदान करी जय जगन्नाथ मो ना रामकृष्ण साहू मु गंजाम जिला दिगपहुंड ब्लक गड़गंजपुर ग्राम रु आसी आज आसिकी प्रभु को दर्शन सारी ना जीवे नहीं प्रभु दर्शन अमावास्या दिन सारि से दिन मो पु ये जब कर बसार अमावास्या आप आसिक पुरी रे रही सुपुत्र टी आप महाप्रभु देते से पुपाई आज क्षेत्र में रहीबार सुजोग आप महाप्रभु आज्ञा मु वर्तमान जगन्नाथ कृपा आज मुझे उपस्थित मोर बड़ सौभाग्य कथा निश्चित भाव तेज आप आशा नहीं आसी जगन्नाथ द्विपद भक्तिर कथा को कहवापी मन भितर थिबा जो विश्वास को कहवापी कहतु अनुभूति कौन रही मोर अनुभूति है मु सब आपद विपद समय स्वयं भगवान को ही डाके से भगवान मत परीक्षा करती से विपदा को आज बढ़े तथा तो मुझे हाँ देखा जाऊ कौन करूँ आप शरीर देखते आप शरीर को नष्ट करेंगे बोली मुझे दृढ़ विश्वास रखा जो आपे आपे से मोर विपद खंडन हो जाए पुणी मुझे फेरी आसे एवं निकट में मुझे ये आसली 12 तारीख अमावास्या दिन
ସେଦିନ ମୁଁ ଭାବିଥିଲି ଯେ ମୁଁ ଯାଇପାରିବି ନାହିଁ, କିନ୍ତୁ ମୋତେ କ'ଣ ହେଲା, ସକାଳୁ ସକାଳୁ ମୋ ପେଟ ଟିକେ ବଥା ହେଲା, ଘରେ କହିଲି ଯେ ମୁଁ ଆଜି ଜଗାଙ୍କ ଦର୍ଶନ ପାଇପାରିବିନି, ମୁଁ ଯାଇପାରିବିନି, ମୋତେ ଭାରି କଷ୍ଟ ବୋଧ ହେଉଛି। ସେତିକିବେଳେ ଏମିତି ହଉ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ କ'ଣ କଲ ବୋଲି ଆଖିରୁ ଲତକ ବାରି ବହି ପଡ଼ୁଛି, ତଥାପି ମୁଁ ଭାବିଛି ମୁଁ ଜଗନ୍ନାଥ ଯିବି, ଏଇ ଜଗନ୍ନାଥଙ୍କ ରୂପ ମୋତେ ଦେଖାଯାଉଛି, ମୁଁ ଯିବି ବୋଲି ଭାବିଲି। ଏମିତି ଆସ୍ତେ ଆସ୍ତେ ମୋତେ ଦୁଇଟା ବେଳକୁ ମୋ ସ୍ୱାସ୍ଥ୍ୟ ପୁରା ଭଲ ହେଇଗଲା, ଯାହାଫଳରେ ମୁଁ ଘରେ କହିଲି ଯେ ମୁଁ ନିଶ୍ଚିତ ଭାବେ ଯିବି, ଯିବା ପାଇଁ ପ୍ରସ୍ତୁତ ହେଲି, ଗାଡ଼ିରେ ବସିକିରି ମୁଁ ଆସିଲି। ଆସିକିରି ପୁଅ ସେଇଦିନ ଡାଙ୍ଗ ଦେଖିଲୁ, ଆମର ପୁଅ ବୋହୂ ନାତି ସମସ୍ତେ ଆସି ଡାଙ୍ଗ ଦେଖିଲୁ, ତାପରେ ଆଉ ଥରେ ଜଗନ୍ନାଥଙ୍କ କ୍ୟୁରେ ଛିଡ଼ା ହେଇ ଜଗନ୍ନାଥଙ୍କ ପୁରା ଦର୍ଶନ ବି ପାଇଲୁ, ତାପରେ ବସାକୁ ଗଲୁ। ଯେତିକି ଅନୁଭୂତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ପାଇଛନ୍ତି ଅମାବାସ୍ୟା ଠାରୁ, ଏ ପୁରୀରୁ ଯିବା ପାଇଁ ଇଚ୍ଛା ହେଉଛି ଆପଣଙ୍କ? ମୋତେ ପୁରୀରୁ ଯିବା ପାଇଁ ଇଚ୍ଛା ହେଉନି, ଏଇଠି ମୁଁ ପୁଅକୁ କହୁଥିଲି, ବାପ ତୁ ଏଇଠି ରହିଲୁ, ଏଇଠି ଗୋଟେ ଜାଗାଟି ପକା, ଯାହାଫଳରେ ଏଇଠି ମୁଁ ରହିବି ମୋର ଅନ୍ତିମ ସମୟ ପର୍ଯ୍ୟନ୍ତ, ଆଉ କେବେ କେବେ ଗାଁକୁ ଯାଉଥିବି, ଯେହେତୁ ସେ ତ ଜନ୍ମ ମାଟି, ସେଇଠିକୁ ଯାଉଥିବି ମୁଁ କହୁଥାଏ। ଯାହା ହଉ, ମନ ଭିତରେ ଆପଣଙ୍କର ଜନ୍ମ ମାଟି ପାଇଁ ଭକ୍ତି ରହିଛି, ଧର୍ମ ମାଟି ପାଇଁ ବିଶ୍ୱାସ ରହିଛି। ନିଶ୍ଚିତ ଦୁଇଟି ମାଟି ଆମର, ଗୋଟିଏ ଧର୍ମ ମାଟି, ଗୋଟିଏ ଜନ୍ମ ମାଟି, ଏକୁ କେବେ ଭୁଲିବା କଥା ନୁହଁ। ଆପଣ ପୁରୀ ଆସିଲେ ଯେମିତି ଘରେ ରହିଲେ ଯେମିତି ଲାଗେ, ପୁରୀରେ ରହିଲେ କିଛି ପରିବର୍ତ୍ତନ ଲାଗେ? ପୁରୀରେ ରହିବା ପରେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଯାଏ, ଘରେ ଥିଲେ କ'ଣ ହେଉଛି, ସେ ଜମିରେ ପାଣି ଅଛି କି ନାହିଁ, ଏ ସେ ହଳିଆ କୁଆଡ଼େ ଗଲା କ'ଣ, ଏସବୁ ବିଭିନ୍ନ ପ୍ରକାର ଭୌତିକ ଚିନ୍ତାଧାରା ଆସୁଥାଏ, ଏଇଠି ଆଉ ସେ ଭୌତିକ ଚିନ୍ତାଧାରା ନାହିଁ, ଏଇଠି କେବଳ ଜଗନ୍ନାଥ, ଯେଉଁ ଦେଖିବ ଖାଲି ଜଗନ୍ନାଥଙ୍କ ମହିମା, ତାଙ୍କ କ୍ଷେତ୍ର ଅତି ପବିତ୍ର, ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପାଦ ପଡ଼ିପାରିବ ନାହିଁ, ଯାହାର ଭାଗ୍ୟରେ ଥାଏ ତାର ହିଁ ପାଦ ପଡ଼େ, ଯାହାର ତାଙ୍କର କୃପା ଥିବ ସେ ଏଇଠି ଟାଣି ଟାଣି ହେଇକି ଆସିବ। ଭୌତିକ ଚିନ୍ତାରୁ, ଭୌତିକ ଅନୁଭବରୁ ଦୈବିକ ଅନୁଭବ ପାଇଁ ଆପଣ ଆସିଲେ, ଦୈବିକ ଅନୁଭବ, ଦୈବୀ ଅନୁଭବ ଆପଣ ମଧ୍ୟ ପାଇଲେ। ଯେତେବେଳେ ମହାପ୍ରଭୁଙ୍କ ସହିତ ଆପଣ ଏତେ ଭକ୍ତିର ସମ୍ପର୍କ ରଖିଛନ୍ତି, ଏତେ ନିକଟରୁ ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ କେବେ ବଡ଼ ବିପଦରୁ ରକ୍ଷା କରିଛନ୍ତି? ହଁ, ମୋତେ ଥରେ କ'ଣ ହେଲା ନା, ମୁଁ ଏମିତି 1986 ମୁଁ ଏମିତି ଯାଉଥିଲି, ମୁଁ ଚାକିରି କରୁଥିଲି ଗଜପତି ଜିଲ୍ଲା ଜିରାଙ୍ଗ ବଡ଼ ସିନ୍ଧୁଆ ବୋଲି ଗୋଟେ ଗାଁରେ, ହେଲେ ବଣ ରାସ୍ତା ଖାଲି ସରିକି ବଣ, ସେ ଯାଉଛି ସେ ଜାମୁଢିଓ ବୋଲି ଗୋଟେ ଗାଁଟି ଅଛି, ସେ ଡାଉନରେ କ'ଣ ହେଇଛି, ଗୋଟେ ବାଘ କଲରା ପତ୍ରିଆ ବାଘଟା ସେ ଉପରେ ଅଛି, ମୁଁ ତଳ ରାସ୍ତା ଯାଉଛି, ଆଉ କେହି ମୋ ପାଖରେ ନାହାନ୍ତି, ମୁଁ ଯେମିତି ଦେଖିଲି କିନ୍ତୁ ସିଏ ମୋତେ ଦେଖିନି, ସେ ତାର ଖାଦ୍ୟ ଅନ୍ୱେଷଣରେ ସେ କୁଆଡ଼େ ଅଛି, ମୁଁ ଦେଖିଲି ଯେମିତି ମୁଁ ଏତେ ସ୍ପିଡ଼ରେ ଦୌଡ଼ିଲି ଯେ ମାନେ ଗୋଟେ 5 ଭିତରେ ମୁଁ ପ୍ରାୟ ଗୋଟେ 1 ରାସ୍ତା କି 2 ରାସ୍ତା ପାର ହେଇଥିବି, ଝାଳ ଗଦଗଦ ବହି ପଡ଼ୁଛି, ସେଠି ମୁଁ ବହୁତ ହାଲିଆ ଲାଗିଲା, ଗୋଟେ ବନ୍ଧ ତୋଠ ଗୋଟିଏ ବନ୍ଧଟି ବାମ୍ଫିଟିଆ ହାବୁଡ଼ିଲା, ସେଠି ଗୋଟେ ପଥର ଦେହରେ ମୁଁ ବସି ରହିଲି, ଆଖିରୁ ଧାରେ ଧାରେ ଲୋ ବୁଞ୍ଚ, ଆଜି କେଡ଼ ବଡ଼ ବିପଦ, ଚାକିରି ପାଇଁ, ପିଲା ପାଣି ପୋଷିବା ପାଇଁ, ବଣ ଜଙ୍ଗଲରେ ମୁଁ ପୋଷ୍ଟିଂ ପାଇଲି, ହଉ ଦେଖାଯାଉ ସବୁ ତ ପ୍ରଭୁଙ୍କ କୃପା, ଏଇଠି ବି ସେ ଲୋକ ଅଛନ୍ତି, ଏଇଠି ବି ସେ ନରନାରାୟଣ ସବୁ ଅଛନ୍ତି, ଯାହା ହେବ ହେବ, ରାମଚନ୍ଦ୍ର ତ 14 ବଣ ଭିତରେ ଥିଲେ ନା, ଆମେ କ'ଣ ଏ ଗଜପତି ଜିଲ୍ଲା, ଏ ନିଜକୁ ନିଜକୁ ଆଶ୍ୱାସନା ଦେଲି ବସୁଛି। ଏଇ ସମୟରେ 2 ଲୋକ ଆସିଲେ, ଆଜ୍ଞା ଅଧାନେ, ସେଠି ଅଧାନେ କହିବେ, ଅଧାନେ ଏଠି କ'ଣ ବସିଛ, ନାଇଁ ଏମିତି ଆସୁଥିଲି, ଏମିତି ଗୋଟେ ବାଘ କେଡ଼େ କଥା, ଆପଣ ଏକଲା କେମିତି ଆସୁଥିଲେ, କାହାକୁ ଧରିକି ଆସ, ହେ ମୁଁ ସବୁବେଳେ ଆସିଯାଏ ସମସ୍ତଙ୍କୁ ଧରି ଆସିଯାଏ, ଯାହା ହେଲା ସେ ମାଆ ମାଣିକେଶ୍ୱରୀକୁ ହାତ ଟେକିଲି, ଟେକିଲି ମୁଁ ବାହାରି ପଡ଼ିଲି, ଏଇ ଗୋଟେ ବିପଦରୁ ସେ ମୋତେ ଉଦ୍ଧାର କରିଛନ୍ତି, ମୁଁ ତାଙ୍କୁ ବିଶେଷ କରିଛି। ବାଘ ମୁହଁରୁ ବଞ୍ଚିବା କମ୍ ଲୋକଙ୍କର ହେଇଥାଏ, କୁହାଯାଏ ବାଘ ମୁହଁରୁ ଇଏ ବଞ୍ଚିକି ଆସିଛି, ଆଉ ଯିଏ ବାଘ ମୁହଁରୁ ବଞ୍ଚିଥାଏ ସେ ବୀରତ୍ୱର ପ୍ରତୀକ ହିସାବରେ ତାକୁ ଧରନ୍ତି, ସହଜରେ ବାଘ କାହାକୁ ଛାଡ଼ି ନଥାଏ। କିନ୍ତୁ ପ୍ରଭୁଙ୍କ କୃପାରୁ, ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ, ଦୟାରୁ ଆପଣ ପୁନର୍ଜନ୍ମ ବାଘ ମୁହଁରୁ ବଞ୍ଚି ଯାଇଛନ୍ତି। ହଁ ସାର୍, ବାଘ ମୁହଁରୁ ବଞ୍ଚିଛି, ଏଣୁ ମୁଁ ସେ ଭଗବାନଙ୍କୁ କେବେ ହେଲେ ଭୁଲିପାରି ନାହିଁ, ମୁଁ ବି ସବୁବେଳେ ପ୍ରଭାତରୁ ଉଠେ, ଉଠିକିରି ମୁଁ ଘରେ ସ୍ନାନ ଆଗ ବନ୍ଧୁକୁ ଯାଉଥାଏ, ବନ୍ଧୁକୁ ଗଲାବେଳେ ମଧ୍ୟ ଭାଲୁ ହାବୁଡ଼େ ବୋଲି କେତେଥର ପଡ଼ିଛି, ଭାଲୁ ଟିକେ ରହୁଛନ୍ତି ତ, ହେଲେ ଏବେ ବର୍ତ୍ତମାନ ଘରେ ପିଲାମାନେ ଲାଟ୍ରିନ୍ ବାଥରୁମ୍ କରିବା ଯୋଗୁଁ ମୁଁ ସେଇଠି ମୋର ନିତ୍ୟକର୍ମ ସାରୁଛି, ସାରିକିରି ମୋର ଇଷ୍ଟ ଦେବତା ଯେ ମା ସର୍ବମଙ୍ଗଳା ଆମ ଇଷ୍ଟ ଦେବତା, ସେଇଠି ମୁଁ ଫୁଲ ଗୁବ ଦେଉଛି, ଘରେ ପିଲାମାନେ ଉଠିକି ତାଙ୍କ ଘର ଝାଡ଼ୁ ପାଡ଼ୁ କରୁଛନ୍ତି, ମୁଁ ଖାଲି। ନିଶ୍ଚିତ ଭାବରେ ସେଇ ଧାର୍ମିକ ଚେତନା ଭାବନା ଭିତରେ ରହିଲେ ମଣିଷକୁ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। ଧନ୍ୟବାଦ ଦେବୀ ଆପଣଙ୍କୁ, ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି ଆପଣଙ୍କୁ। ମୋ ନାଁ ନମିତା ପରିଡ଼ା, ମୁଁ ଆସିଛି ଜରିପାଟଣା ଭୁବନେଶ୍ୱର, ମୁଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚାକୁ ବାସି ଦିନ ଆସେ, ଶ୍ରୀଗୁଣ୍ଡା ବାସି ଆସେ, ହେଲା ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ବାସି ଆସେ, ଆମ
ଦୁଇଟା ଶୋଇଛୁ, ଆମ ଡ୍ରାଇଭର କହିଲା ଯେ ମୁଁ ଦୁଇଟା ରାତିରେ ଆସିକି ଡାକିବି, ଆମେ ତିନିଟା ବେଳକୁ ପଳେଇବା ପୁରୀ। ଡ୍ରାଇଭର ଆସିଥିଲା ପୁରୀ, କିନ୍ତୁ ସେ ପୁରୀରୁ ଫେରିଲା ସବୁ ତିନିଟା ହେଇଗଲା। ମୁଁ ବାବୁଙ୍କୁ କହିଲି ଯେ ଝରକା ବାଟେ ମୋ ହାତ ବଳେ ମୋ ପିଠି ଉପରେ ହାତ କିଏ ଥୋଇଲା, ଡ୍ରାଇଭରର ଏଡ଼େ ସାହସ, ସିଏ ମୋ ହାତ ମୋ ପିଠି ଉପରେ ଥୋଇ ସାରିଲାଣି। ବାବୁ କହିଲେ ସିଏ ତ ମୋତେ ଫୋନ୍ କଲେ ଯେ ସେ ପୁରୀରୁ ବାହାରିନି, ତମେ ଏ କଥା କ'ଣ କହୁଛ। ମୁଁ କହିଲି ହଉ ତମେ ଗେଟ୍ ଖୋଲ ଆଗ, ମୁଁ ଦେଖେ ସେ ବାହାରି ଦେଇଥିବ, ତାକୁ ଜାବଡ଼ା ଗୋଟେ ମାରିବି। ସେ ବାହାର ଖୋଲିଲେ କହିଲେ ଆଗ ଝରକା ଖୋଲ ଦେଖ, ଆଗ ଝରକା ସବୁ ଖୋଲା ଅଛି ନା ନାହିଁ, ଦେଖିଲା ଝରକା ବରକା କିଛି ଖୋଲା ନାହିଁ ସବୁ ବନ୍ଦ। ମୋ ଦେହ ହାତ ପୁରା ଥରିକି ମୁଁ କାନ୍ଦିଲାଣି, ପ୍ରଭୁ ଜଗନ୍ନାଥ କ'ଣ ମୋ ପିଠି ଏତେ ବଡ଼ ହାତ କିଏ ଥୋଇଲା, ମୋ ପିଠି ସାରା କାଲୁଆ ହେଇଗଲା। ସେଥିପାଇଁ ମୁଁ ବହୁତ କାନ୍ଦି, ଦେହରେ ଜ୍ୱର ଆସିଗଲା। ଭୋରୁ ଭୋରୁ ଆସିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ବହୁତ ବାଟ ତାଳବଣିଆ ଠିକ ଗାଡ଼ି ରଖିଲେ, ଗୋଟେ ଅଟୋବାଲା ଆସିକି ପହଞ୍ଚିଲା, କହିଲା ମୁଁ 500 ଟଙ୍କା ନେବି ତୁମକୁ ନେଇକି ପୁରା ଜଗା ପାଖେ ଛାଡ଼ିଦେବି। ବାବୁ କହିଲେ ହଁ 500 ଟଙ୍କା ନିଅ ନା, ମୁଁ ନେଇକି ଜଗା ପାଖେ ଛାଡ଼ିଦେବି। ସେ ଆଣିକି ଜଗା ପାଖେ ଛାଡ଼ିଦେଲା। ଆଚ୍ଛା ମୋର ଗୋଟେ ପେଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଦୋଷ ଅଛି। ଡକ୍ଟର କହିଲେ ଯେ ଇମର୍ଜେନ୍ସି ଡକ୍ଟର ଅପରେସନ୍, ସେଇଟା କ୍ରିଟିକାଲ୍ ଦରକାର। ତ ମୁଁ ସେଇଥିପାଇଁ କାନ୍ଦି କାନ୍ଦି ଆସିଛି ଜଗାଙ୍କ ପାଖକୁ, ପ୍ରଭୁ ଏତେ ଆଉ ଅପରେସନ୍ ନ ହଉ, ମୁଁ 3 ଥର ଅପରେସନ୍ ହେଲାଣି, ମୁଁ ଆଉ ବଞ୍ଚିପାରିବିନି, ପ୍ରଭୁ ମୋତେ ରକ୍ଷା କର। ଆଜ୍ଞା ସେଇଦିନଠାରୁ ମୋ ପେଟ ଏପର୍ଯ୍ୟନ୍ତ କିଛି ନାହିଁ ପ୍ରଭୁ, ବାନ୍ତି ନାହିଁ କିଛି ନାହିଁ, ମୁଁ ଖାଇପାରୁଛି ନହେଲେ ଖାଇବି ପାରେନି, ବାନ୍ତି ଯାହା ଖାଇଲେ ବି ବାନ୍ତି ହେଇଯାଏ। ଠାକୁରଙ୍କ ଦୟାରୁ ମୁଁ ସେଥିପାଇଁ ବହୁତ ଭଲରେ ଅଛି, ଆଉ ମୋର ନାହିଁ ସେ ଯନ୍ତ୍ରଣା ନାହିଁ। ମୁଁ ଏତିକି ବଡ଼ ଦାଣ୍ଡରେ କହିବି, ଆଜି ମୋତେ ସୁଯୋଗ ମିଳିଛି, ମୁଁ ଠାକୁରଙ୍କ ନାଁରେ କହିବି, ମୋତେ ଆଜି ବହୁତ ଶାନ୍ତିରେ ରଖିଛନ୍ତି ମୋ ପେଟ ଯନ୍ତ୍ରଣା। ପ୍ରଭୁ ଆପଣଙ୍କୁ ରୋଗରୁ ମୁକ୍ତି ଦେଇଛନ୍ତି, ଭଲରେ ରଖିଛନ୍ତି, ଏବଂ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିବାକୁ ପ୍ରଭୁ ନିଜେ ଆପଣଙ୍କୁ ଡାକି ଦେଇଛନ୍ତି, ଏ ଅନୁଭବ ଦେଇଛନ୍ତି ପୁରା। ମୁଁ କହିଲି ଏଡ଼ ବଡ଼ ହାତ କାହାର, ଚୁଟି ହାତରେ ଡ୍ରାଇଭର କ'ଣ ଏତେ ସାହସ, ମୋ ପିଠିରେ ହାତ ଧୋଇ ଦେଇଛି। ବାବୁ ମନା କଲେ ଝରକା ଦେଖ ଆଗ ଖୋଲ ଦେଖ, ମୁଁ କହିଲି ଦେଖିଲା ସବୁ ଝରକା ବନ୍ଦ ଅଛି, କିନ୍ତୁ ଇଏ ମୋତେ ମନା କଲେ, କହିଲେ ନା ସେ ଠାକୁର ତମେ, ମୁଁ କାନ୍ଦିକି ପୁରା ମୋ ଦେହ ହାତ ଥରିଲାନି ସେତେବେଳୁ। କିନ୍ତୁ ମୁଁ ଦେଖିଲି ମୋ ଜଗା ମୋତେ ଡାକିଛି, ଟିକେ ବଡ଼ ଦାଣ୍ଡକୁ ଆସ, ତୁ ମୁଁ ଠିଆ ହେଇଛି, ମୁଁ ଆସିବା 10 ମିନିଟ୍ରେ ରଥ ପିଠା। ଆଜି ଯେତେବେଳେ ବଡ଼ ଦାଣ୍ଡରେ ଠିଆ ହେଇ ପ୍ରଭୁ କରୁଣା କରିଥିବା କଥାକୁ କହୁଛନ୍ତି, ଏ ଅନୁଭବ କେମିତି ପାଉଛୁ? ବହୁତ ଅନୁଭବ, ଜଗାକୁ ଦେଖିଦେଲେ ମୋ ଆତ୍ମା ଶାନ୍ତି, ସିଏ ମୋ ଜୀବନ, ତା ବିନା ମୁଁ ବଞ୍ଚିପାରିବିନି, ସିଏ ମୋର ସବୁକିଛି, ତାକୁ ଡାକିଦେଲେ ମୋର ସବୁକିଛି ଶାନ୍ତି ଆସିଯାଏ। କେତେ ସମୟ ପ୍ରଭୁଙ୍କୁ ଆପଣ ଡାକନ୍ତି? ସକାଳ ସନ୍ଧ୍ୟାବେଳେ ଗୀତା ଭାଗବତ, ଜଗନ୍ନାଥ ଆମ ଘର ଜଗନ୍ନାଥ ମୂର୍ତ୍ତି, ଆମେ ସ୍ୱାମୀ ସ୍ତ୍ରୀଙ୍କର ପୂଜା ଆଗ ପଛରେ ଘର କାମ, ପୂଜା ବିନା ବଞ୍ଚିପାରିବୁନି, ଜଗନ୍ନାଥ ବିନା ବଞ୍ଚିପାରିବୁ। ଆପଣ ସ୍ୱାମୀ ସ୍ତ୍ରୀଙ୍କର ପୂଜା ଅର୍ଚ୍ଚନା ପ୍ରଭୁଙ୍କର କରୁଛନ୍ତି, ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି କି ନାହିଁ? ପିଲାମାନେ ସମସ୍ତେ ଆଶ୍ରମର ଭକ୍ତ, ସମସ୍ତେ ଶିକ୍ଷା ନେଇଛନ୍ତି। ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଲଳିତା ବିଶ୍ୱାଳ, କେଉଁଠୁ ଆସିଛନ୍ତି ଆପଣ? ଆପଣ ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀପୁରୀ ବ୍ଲକ, ମହେଶପୁର ଗ୍ରାମ। ପୁରୀକି ଯେତେବେଳେ ଆସିବାକୁ ଚିନ୍ତା କଲେ, ଯେ କହିଥିଲେ ଯେ ଜଗନ୍ନାଥଙ୍କୁ ଡାକିଥିଲେ ପ୍ରଭୁ ଟିକେ କ୍ଷେତ୍ରକୁ ନିଅନ୍ତୁ ଦର୍ଶନ କରିବୁ? ଆଜ୍ଞା ଆଜ୍ଞା, କହିଥିଲି ମୁଁ ଆସିବା ପାଇଁ ଟିକେ ଦର୍ଶନ କରିବା ପାଇଁ, ମୋ ନାତୁଣୀର ଅଛି ଜନ୍ମଦିନ ଆଜି, ସେଇଥିପାଇଁ ତାକୁ ନେଇକି ଆସିଛନ୍ତି ମୋ ବଡ଼ ଝିଅ ଜ୍ୱଇଁ, ଆଉ ସାନ ଝିଅ, ସାନ ନାତୁଣୀ ସବୁ ଆସିଛନ୍ତି। ଆ ନାତି ନାତୁଣୀଙ୍କ ସହିତ ଆଈ ଯେତେବେଳେ ଆସିଛନ୍ତି, ଭାରି ଖୁସି ଅଛନ୍ତି। ଆଉ ଆଜି ହେଉଛି ଆର ବର୍ଷ ଏଇ ଟାଇମ୍ରେ ଏଇଟା ପଞ୍ଚୁକ ପୂର୍ଣ୍ଣମୀର ମୋ ବଡ଼ ନାତୁଣୀ ଚାଲିଗଲା ସେପାରିକ। ହଉ, ଦୁଃଖ ତ ଭିତରେ ସୁଖ ମଧ୍ୟ ରହିଛି, କ'ଣ ଅନୁଭୂତି ଟିକେ କୁହନ୍ତୁ ଆପଣଙ୍କର। ଅନୁଭୂତି ମୋର ଅଛି ବହୁତ, ଜଗନ୍ନାଥଙ୍କୁ ମୁଁ ଆତ୍ମାର ସହିତ ଭଲ ପାଏ, ସବୁବେଳେ ସବୁ ଜଗନ୍ନାଥଙ୍କୁ ଡାକୁଥାଏ ପ୍ରଭୁ ମୋତେ। ବହୁତ ଦୁଃଖ ମୋ ଜୀବନରେ ଚାଲିଯାଇଛି, କିନ୍ତୁ ଦୁଃଖ ଗୋଟିଏ ହେଉଛି ମୋର 3ଟି ଝିଅ ମୋର, ତାପରେ ପୁଅ ହେଇନଥିଲା ବୋଲି ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିଥିଲି। ସେତେବେଳେ 30-35 ବର୍ଷ ତଳେ ମାଗିଥିଲି ଠାକୁରଙ୍କୁ କାନି ପକେଇ ଦେଇ, ପ୍ରଭୁ ଗୋଟିଏ ପୁଅ ଦିଅନ୍ତୁ, ସେ ପୁଅଟିଏ ଦେଇଥିଲେ ସତର ମୋ ମାଗିବା ଅନୁସାରେ, ତାକୁ ନେଇକି ଆସିଥିଲି। ମୁଁ କହିଲି ନେଇକି ଯିବି ତାକୁ ତୁମ ପାଖକୁ, ନେଇକି ଆସିଲି ଏଠି, ତାକୁ ନେଇକି ଘରେ ଯାଇକି ପହଞ୍ଚିଲା ବେଳକୁ ଦର୍ଶନ କରେଇଲି କରିପାରିଲି ନାହିଁ, ଯାଇକି ପୋଲିସ ବାଡ଼ ଦେଇଦେଲେ, ଆଉ ଦେଖିପାରିଲି ନାହିଁ। ସେଇଠି ଦୁଆର ମୁଁ ଠିଆ ହେଇକି ଆଖି ତୁଟବା ଲୁହ ବହିଗଲା, ମାନେ ପ୍ରଭୁ ଆସିଥିଲେ ତମ ପାଖକୁ ଟିକେ ଗାଳିଆ ଦର୍ଶନ କରିଥାନ୍ତି। ଯେତେବେଳେ ଆପଣ କହିଲେ 3ଟି ଝିଅ ଆପଣଙ୍କର ହେଇଥିଲା, 35 ବର୍ଷ ବ୍ୟବଧାନ ପରେ ଗୋଟିଏ ପୁଅ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କଲେ? ହଁ, ନାଇଁ ନାଇଁ, 35 ବର୍ଷ ତଳର କଥା ମୁଁ କହୁଛି। ଆଚ୍ଛା, ଜଗନ୍ନାଥଙ୍କୁ କାହିଁ ପ୍ରାର୍ଥନା କଲେ ଯେ କାହିଁ ଝିଅ କ'ଣ ଆପଣଙ୍କର? ମୋ ପାଇଁ ଭଲ ଥିଲା ଝିଅ, କିନ୍ତୁ ଲୋକଙ୍କ କଥା ଅନୁସାରେ ମୁଁ ଟିକେ ମାଗିଥିଲି ଠାକୁରେ। ବହୁତ ଲୋକ ବହୁତ କଥା କହିଥିଲେ, ଖାଲି ଝିଅ ହେଇଗଲେ ପୁଅଟିଏ, ସେତେବେଳେ ସେ ଟାଇମ୍ରେ ପୁଅଟିଏ ନିହାତି ଆବଶ୍ୟକ ଲୋକଙ୍କର ଥିଲା, ଏବେ ତ ଗୋଟିଏ ଗୋଟିଏ ଝିଅର ଲୋକର ହେଇଯାଉଛନ୍ତି ଅପରେସନ୍।
आते से जहाँ हूँ पुओटे देखे नहींक आसती एमती है जे से पुलिस भाई कुआ चलीगले से मोर भौणी मत नहीं आसला सांगर सी आसिक मत नहींगल मु पूरा चारिपीठी जाके बुलिली जगन्नाथ चारिपीठी बुलिकी आसिक ठाकुर मुंड मरिकी छुआटी नहीं आसली जगन्नाथ को जिते बड़े आप दर्शन नक मन भितर कष्ट दुख कहीं आस दुख आसबन जगन्नाथ को जी भल पाथ तार निश्चित कष्ट आस जदि जगन्नाथ को जी भल पाए जगन्नाथ ताखे था सी अनुभव कै आज हे तो दर्शन देना पुणी के आणवे ए भावना नक आप मन दुख हुए ना प्रकृत प्रभु को न देखले ही मन दुख मुझे कैली के मुझे जानी ठाकुर समस्त की साहय विश्वर ठाकुर सी से समस्त की साय कर समस्त दुख नौ मुझे सेमती बहुत लोक अच्छा समस्त दुख नौ मो दुख भी नौ कितु तापर से पुओटी नहीं जो घर को गली सारे मोर अनुभूति कौच शुणतु घर को जो नहीं गली राति शोची आउ निश्वास विश्वास किसी गलानी देढ़ वर्षर छुआ से पूरा कहबू आउ ना ताको कौन कली गोटे जगार लिपि दे कि मड़े सेदेनी शोदे ठाकुर को ना पा छड़ेदेली मुनि प्रभु तुम्हें तुम्हें नेल जदि नब नहीं जाओ जदि रख तुम्हें ही रख एमती है जे जहाँ हो निश्वास चलला तापर से भल हो गला भल होगा मुझे ठाकुर ना तो पा छड़ी ताको आणिक ये मुझे जीव तु बचिक रे प्रभु तो बड़ दाण्ड भी कमा कि खाइब मोर दरकार ना आई खाली बचे रख ताको जहाँ बचिक रहा छुआ मोर चाकरी गला मो ना ललिता मो बहू आसी ता ना विशाखा मो नातुणी गोटे ता ना हूँ राधिका जाओ ललिता विशाखा राधिका सुंदर भाव में शाशु बहु नातुणी समस्त ना बाछी बाछी देचंती जय जगन्नाथ मीनाराणी नायक जामझेटू आ भद्रक जिला आज सब भद्रकू लोक बेस आसी ना आपण कौ आज रही पुरी में हबिष कर हबिष पाई नुहे काली आसीचु आम से पुअर षोल पाला ये बढ़ा हाब षोल पाला षोल वर्ष हो गला ये श्रीक्षेत्र षोल पाला को करेंगे कहीं चिंता कले षोल पाला तार बढ़ी नाला रही जाइला जेहेतु मनरे सिद्धांत नेले आम षोल पालाटा ये श्रीक्षेत्र कालिया कतर बढ़े जाओ भल सिद्धांत नहीं कौन कहे आप आज आसी जोई को सहित आसी झीओ भी आसी नाती आसू नातीणी आस निजर अनुभूति जो आसी कह अनुभूति बहुत थर चाहिए कह भी कह भी कही पारे आज कि सुजोग मिल जाइए आउ कह मसीहा साल किसी मन रखी ना किसी मन रहे पुहला मोर सात मसर मुलकानगि कालीमेला रोली टी समय अधिका लगे से गोटे अनुभूति कह अनुभूति तो अनेक अच्छी हटात झाड़ा बांती एमती है कालीमेला मेडिकल नहीं कि सत चौद दिन रखिली पेट छाती सब फुलीगला डाक्तर लास्ट कहला सरीगला तुम नहीं जाओ सही बयाणी भरी कुंडी के धरिक जगन्नाथ मंदिर कालीमेला अच्छे से बाईस पात्र गड़ेदेली मुझे कहली सी यदि चलीगला मुझे चलीजी या कही से भोर भोर मुंड पिटिकी से पकईदेली नना आसिले कबाट खुलिले खुली गले माँ कांदनी लोक सब गदा हो गले कांदनी किछि होबनी सेठ तुलसी पानी आने की पकईले अध घंटा घंटे चलीगला चलीगला पर पु कहीं राब दे पुणी उठे नहीं कि मेडिकल नेली मुझे कहली जदि ये पु ठीक हो गला मुझे नहीं कि बैश फाइस गड़ेबी तत टेकदे तू तो रखने रख ने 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 सी जी मुझे जीवि या कही नहीं आस जाऊ पुणी मेडिकल रखिली पुटी मोर सुस्थ हो गला इंजेक्शन डेली नौटा लेखा दि जाए मुझे इंजेक्शन सब फोपारी मुझे कहली किसी दरकार नहीं जहाँ को टेकी जदि से रख तो रख न रख तो ना इंजेक्शन कहीं देदेव फोपारी जाऊ पु सुस्थ हो गला सब ठीक हो गला भितर भी बहुत दुर्घटना घटला कि सब था आउ षोल वर्ष हो गला ताकु भी आणिक बैश पाचर गड़ई पाइली ना षोल वर्षर से षोल वर्ष जब हैला यही बाटे धरिकी आसली ये बैश पाचर ताकु गड़े मिली नना कहले माँ एत दिन जाचिकी रखी तू कौन पारू मुझे ता इच्छा ताकु दे जदि से मत दब दब न दब तो ना बैश पाचर ताकु गड़ेली गड़ेकी नहीं कि गली से पु आज से गोटे पु से पु आज जा पु आज श्रीक्षेत्र को आसी जी दिने मृत्युमुखर पड़ता महाप्रभु ताक बचाई आपण भी तार बैश पाच गढ़ाई जो मानसिक करते नहीं आसी बैश पाच गढ़ हाँ माँ ये विश्वास आपणकर था जगन्नाथ प्रति
ନିଶ୍ଚିତ ଭାବରେ ବିଶ୍ୱାସର ଠାକୁର ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେଇ ପ୍ରଦାନ କରି। ମୋ ନାଁ ରୁନୁବାଳା ଟହଲ। କୋଉଠୁ ଆସିଛନ୍ତି? ବଥରା ଖଲ୍ଲିକୋଟ। ଖଲ୍ଲିକୋଟରୁ ଏତେ ବାଟରୁ ଆସି ଖଲ୍ଲିକୋଟରୁ ଆସି ଆପଣ ଜଗନ୍ନାଥଙ୍କର ଦର୍ଶନ କରିବେ, ଶାନ୍ତି ଅନୁଭବ କରିବେ, କିଛି ମନର ଦୁଃଖ କଥା କହିବେ କାଳିଆଙ୍କୁ। କୁହନ୍ତୁ କ'ଣ ଅନୁଭୂତି ଅଛି ଆଗ କୁହନ୍ତୁ, ତାପରେ ଆମେ ଯିବା। ଆଜ୍ଞା, ମୋର ସବୁବେଳେ ମୋ ଦେହ ଖରାପ ହେଉଥାଏ। ମୁଁ ସବୁବେଳେ 4 ଦିନ 8 ଦିନ କେ ସବୁବେଳେ ମେଡ଼ିକାଲ ଯାଉଥାଏ। ଅଣ୍ଟା ପିଠି ଗୋଡ଼ ହାତ ସବୁବେଳେ ବଥା ଅନୁଭବ କରୁଥାଏ। ହେଲେ ମୁଁ ଯେବେଠୁ ଭଗବାନଙ୍କୁ ଆଶ୍ରୟ କଲି, ଜଗନ୍ନାଥଙ୍କୁ, ମୋର ଆଉ କେବେ କୌଣସି ରୋଗ ବ୍ୟାଧି ନାହିଁ। ମୋର ଯେଉଁଠି ଯାହା ବେଳେବେଳେ ହେଲେ ବି ମୁଁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ କହିକି ଝାଡ଼ୁଛନ୍ତି ଲୋକମାନେ ଯେମିତିଆ, ମୁଁ ସେଇଠି ଝାଡ଼ିଦେଲେ ମୋ ଦେହ ପା ଭଲ ହେଇଯାଉଛି। ଆଉ ଅନ୍ୟ କାହାର ହେଲେ ବି ମୁଁ ତାକୁ ବି ଜୟ ଜୟ ଶ୍ରୀ ଜଗନ୍ନାଥ କହିକି ତା ଦେହ ମୁଣ୍ଡ ମୁଁ ଆଉଁସି ଦେଉଛି, ଆଉ ତାଙ୍କର ବି ଦେହ ଭଲ ହେଇଯାଉଛି। ଆଉ କ'ଣ କହିବି ଆଜ୍ଞା, ମୋର ପୁଅ ଝିଅ 3ଟା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଆଶ୍ରୟ କରିକି ଆସିଛି। ଭଗବାନ, ମୋର କିଛି ନାହିଁ, ମୁଁ ଭଗବାନଙ୍କ ଦୟାରୁ ମୋ ପିଲାମାନେ ଭଲ ଅଛନ୍ତି, ମାନେ ଶିକ୍ଷା ଦୀକ୍ଷା। ମୋ ପୁଅ ରାୟପୁରରେ NID କରୁଛି, ଆଉ ଝିଅ PG କରୁଛି, ସାନ ପୁଅ +2 କରୁଛି କେନ୍ଦ୍ରୀୟ ବିଦ୍ୟାଳୟ। ସବୁ ପିଲା ଜଗନ୍ନାଥଙ୍କ ଦୟାରୁ, ମାନେ ମୋ ପିଲାମାନଙ୍କର କ୍ୟାରିୟର ଭଲ ଅଛି। ଆଉ ଯାହା ହେବ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ କିଛି ଆଉ ମାନେ ମୋ କର୍ତ୍ତବ୍ୟକୁ କରିବି ବୋଲି ମୁଁ ଭାବୁନି। ମୁଁ ଯାହା କରୁଛି ଭଗବାନଙ୍କ ଦୟାରେ ଯାହା କରିଛି କରିଛି, ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଛି। ଭଗବାନ ତାଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ। ମହାପ୍ରଭୁ ନିଶ୍ଚିତ, ଯେତେବେଳେ ଆପଣଙ୍କର ଭକ୍ତିଭାବ ବିଶ୍ୱାସ ରହିଛି, ଆପଣ ବି ପିଲାମାନଙ୍କୁ ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଦେଇଛନ୍ତି, ଦାୟିତ୍ୱ ଦେଇଦେଇଛନ୍ତି, ମହାପ୍ରଭୁ ନିଶ୍ଚିତ କୃପା କରିଛନ୍ତି ବୋଲି ଆଜି ତାଙ୍କର ଭଲ ଭଲ ପାଠ ପଢ଼ୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କର୍ମନିଯୁକ୍ତିଟିଏ ପାଇବେ, ଏ ବିଶ୍ୱାସ ତ ଆପଣଙ୍କର ରହିଛି। ବିଶ୍ୱାସ ରଖିଛି, ଭଗବାନ ଡାକୁଛି, ପ୍ରଭୁ ସେମାନଙ୍କୁ କେମିତି ଭଲ ମାନେ ସଦ୍ଜ୍ଞାନ, ସଦ୍ବୁଦ୍ଧି, ମାନେ ଭଲ ବାଟରେ ନିଅନ୍ତୁ। ଆଉ ମୋର ଯେତିକି କର୍ତ୍ତବ୍ୟ ଛୋଟ ଥିଲେ ସେମାନଙ୍କୁ ମୁଁ ଯାହା କହୁଥିଲି ସେୟା ମାନୁଥିଲେ, ଶୁଣୁଥିଲେ, ଏବେ ସେମାନେ ବଡ଼ ହେଲେ ପ୍ରଭୁ, ଆଉ ମୋ କଥା ରହିବନି, ମୁଁ ତାଙ୍କୁ ଭଲ ବାଟରେ ନେଇଛି। ଆଉ ଯାହା ପ୍ରଭୁ ଆପଣ ଯାହା କରିବେ ଆପଣଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୁଁ ସେମାନଙ୍କୁ ଆଉ ଭଲ ବାଟକୁ ଆଣିବି ବୋଲି ମୁଁ ଭାବିପାରୁନି, ଆପଣଙ୍କ ଉପରେ ସବୁ ଛାଡ଼ିଛି। ଜଗନ୍ନାଥଙ୍କ ଉପରେ ମୁଁ ବିଶ୍ୱାସ କରୁଛି, ହେଲେ ସେ ଜଗନ୍ନାଥ ପିଲାଙ୍କ ଭବିଷ୍ୟତ କ'ଣ କରିବେ ସେ ଜଗନ୍ନାଥ ଏକା ଜାଣିଥିବେ। ଯଦି ଜଗନ୍ନାଥଙ୍କୁ ଆପଣଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବେ ଭଲ ମାର୍ଗରେ ମହାପ୍ରଭୁ ନେବେ। ଯେତେବେଳେ ଆପଣଙ୍କର ଦୁଃଖ କିମ୍ବା କୌଣସି ବିପଦ ଆସେ, କେବଳ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଆପଣ ଜଣାନ୍ତି? ଆଜ୍ଞା, ସବୁବେଳେ ମୋର ଖାଇଲେ ପିଇଲେ ବସିଲେ ଉଠିଲେ ମୋର ରାତି ବି ମୁଁ ଶୋଇପାରୁନି। ମୁଁ ସବୁବେଳେ ଜଗନ୍ନାଥ ମନ୍ଦିର ଯାଏ, ମୁଁ ରାତି ତିନିଟାରୁ ଉଠିକି ଜଗନ୍ନାଥ ମନ୍ଦିର, ତୁଳସୀ ଚଉରା ସେ ପୂଜା କରୁଛି, ଜଗନ୍ନାଥ ମନ୍ଦିର, ଗାଦିଶ୍ୱର ମନ୍ଦିର, ମଙ୍ଗଳା ମନ୍ଦିର, ଠାକୁରାଣୀ ମନ୍ଦିର। ମୋ ଘରେ ବି ମୁଁ କେତେ ମହାପ୍ରଭୁ ଦିଅନ୍ ଦେବତା ରଖିଛି। ମୁଁ ରାତି 3ଟାରୁ ଯାଏ, 10ଟା ହେଇଯାଏ, ଗୀତା ଭାଗବତ ସବୁ ପଢ଼ିକି। ଘରେ ଯେତେବେଳେ ଗୀତା ଭାଗବତ ପଢ଼ୁଛନ୍ତି, ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଥିବ ନିଶ୍ଚିତ? ଆଜ୍ଞା, ପିଲାମାନେ ଘରେ କେବେ ଟିକେ ଆମିଷ ଭଲମନ୍ଦ କରିବାକୁ ଗଲେ ପିଲାମାନେ ମନା କରୁଛନ୍ତି, ଆମର ବି ହେଉନାହିଁ ଏତେ, କହୁଛନ୍ତି ବୋଉ ଘରେ ଭାଗବତ ପଢ଼ୁଛ, ଆମ ଘରେ ଆମିଷ ଜମା କରୁନାହିଁ। ସେମାନେ ବାହାରେ କେଉଁଠି କ'ଣ ଖାଉଛେ ନ ଖାଉଛେ, ଏ କାର୍ତ୍ତିକ ମାସରେ ଆମେ ସବୁ ସଂକଳ୍ପ ହୋଇ ରହିଯାଇଥିଲୁ ଆଜ୍ଞା। ଆଉ ପିଲାମାନେ ଏକା ସବୁ, ସେମାନେ ଏକା ସବୁ, ଭଗବାନ ତାଙ୍କୁ ବି ସଦ୍ମାର୍ଗ ଦେଇଛନ୍ତି, ସିଏ ଭଲମନ୍ଦ ସବୁ ଜାଣିପାରୁଛନ୍ତି, କେଉଁଟା ଭଲ କେଉଁଟା ଭୁଲ, କେଉଁଟା ଭଲ ବାଟ ଏକା ସେମାନେ କହୁଛନ୍ତି, ଭଲ କଥା କହୁଛନ୍ତି, କେବେ ଅନ୍ୟାୟ ଅଧର୍ମ କଥା ସେମାନେ କହୁନାହାନ୍ତି। ସେଇ ଭାବ ଥାଉ, ପ୍ରଭୁଙ୍କୁ ସେତିକି ଡାକନ୍ତୁ। ଯେଉଁ ଘରେ ଗୀତା ଭାଗବତ ପଢ଼ାଯାଏ ନିଶ୍ଚିତ ଭାବେ ପ୍ରଭୁଙ୍କର ପ୍ରଭାବ ସୁଦୃଷ୍ଟି ରହିଥାଏ, ତେଣୁ ପିଲାମାନଙ୍କର ଚିନ୍ତା, ଧାର୍ମିକ ଚିନ୍ତା ରହିବ, ପ୍ରଭୁଙ୍କ ପ୍ରତି ଭକ୍ତି ରହିବ। ଧନ୍ୟବାଦ ଦେବି ଆପଣଙ୍କର ସେହି ଭକ୍ତିଭାବ ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି।